ତାର ଆଜି ଏନଗେଜମେଣ୍ଟ ହଉଛି। ଆଜି ବାହା ହେଇଗଲା ଯେ କିସ ହବେ हे भाई नमस्कार जय जगन्नाथ मुझे आपको स्वागत करीडियो तो कमी अच्छी अपने समस्त आशा कर समस्त मस्त बिजनेस बढ़े थे समस्त भल था प्रभु जगन्नाथ को डाक तो एवरी टाइम पाखापाखी दीपर साढ़े दुईटा मैं दुईटा चालीस है तो सका ब्लॉग फ्लग एडिट चली टे कह व्यू टे कम आस सब्सक्राइबर हिसाब से भल पा दिंतु आपलपा मोप लड़ा सब बड़े कही तो आज हूँ राति मोर गोटे सांगर एंगेजमेंट भी झीटा तो कौन कौ सांग सबकि कह वेट करूँ ता पर्यटन आज का भिड स्टार्ट करें लेट्स तो हाँ भाई जमीन कहल टाइम पाखापा दुईटा चालीस तो चलते जा कौन खाई आसिया घरे घरे आज हो रात जहाँ खाई मैं नेक्स्ट भिड आप जहाँ देखी पखा मैंने जेहतु खरा दिन पहुँचला तो पखाड़ प्राय सब बड़े हम पखा तो पखा मानने खावाटा कह भी कौन पखाड़ ही पखा पखाड़ जो मजा से आगुरी मंस भात कि मटन में से खुशी से सुख ना तो चलते जा पखाड़े खाया कौन कौन हो देखे सेयार करी तो लेट नक जानते पखाड़ खायापर जहाँ हम देखे सेयार करी आउ सांगर एनगेजमेंट कौन सब कह लास्ट भिड देखूँ एनजे करते जात सब सांग भी जीवु दस टी बढ़ तो आसिक पहुँची गला जमी बहुत पखाड़ ओह लंका पड़ी पूरा हो सांगे आलु चटनी बादाम चटनी आलु भजा बड़ी भजा बैगण चटनी एटा प्याज पड़ी शागटा भजा ही नॉर्मल शागटा भजा ही सागर कंचा प्याज खाइबाटा पूरा आज उड़ी ब चल खाईद बस आई सीट आई सीट बस मना नहीं मम्मी कह आओ 15 सेकंड दे दिले ओ जल्दी हां हे ई जगह ते नाली हो को जु तो हां हे गलत तो नाली तो पापड़ को दिबे पापड़ ए भगवान
ନିଅ। ଏ ଗୋଟେ ଦିଅ ମତେ। ତ ଏବେର ଟାଇମ୍ରେ ପାଖାପାଖି ଛଅଟା, ତ ମୁଁ ରେଡି ହେଇନି, ଅଧା ହେଇଛି। ହାଲକା ପାଉଡର ଫାଉଡର ଲଗେଇଦେବ, ମୁହଁଟା ବି ପୁରା ଫାଙ୍କା ଫାଙ୍କା ଦେଖାହଉଛି। ତ ଡ୍ରେସ୍ କିଛି ଏମିତି ଗେଟଅପ୍, ନୂଆ ଜ୍ୟାକେଟ୍ ଗୋଟେ ଆଣିଥିଲି, ଗଳେଇ ଦେଇଛି, ତଳେ ପ୍ୟାଣ୍ଟ ଫୁଲ୍ ଗେଟଅପ୍ ଦେଖେଇବି ସେଠି ପହଞ୍ଚିଲା ପରେ। ଆଉ ହଁ, ଯୋଉ ଆମର କ'ଣ କହୁଥିଲି, କାହାର ଏନଗେଜମେଣ୍ଟ କ'ଣ, ତ ସାଙ୍ଗଟା ନାଁ କହିଦେଉଛି ମୋନାଲିସା, ଆମର ସ୍କୁଲ ବେଳର ଫ୍ରେଣ୍ଡ। ତ ତାର ଆଜି ଏନଗେଜମେଣ୍ଟ ହେଉଛି, ଆମେ ସବୁ ଯାଉଛୁ। କିଏ କିଏ ଯାଉଛି, ବିନ୍ଦୁ ଯାଉଛି, ମୁଁ ଯାଉଛି, ଦିନେଶ ଜଣେ ଆମ କଲେଜ ଫ୍ରେଣ୍ଡ ଦେଖିଥିବେ ବହୁତ ଦିନ ଆଗରୁ ବ୍ଲଗ୍ରେ, ଆଉ କିଏ, ଚକ୍ର, ଦିନେଶ, ମୁଁ, ବିନ୍ଦୁ, ବସ୍ ସେତିକି ତ, ଚାରି ପାଞ୍ଚ ଜଣ ଯାଉଛୁ। ତ ସେଠି ଗଞ୍ଜିଲା ପରେ ଦେଖେଇବି। ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏନଗେଜମେଣ୍ଟ କ'ଣ କ'ଣ ସବୁ ଦେଖେଇବି। ସାର୍ ମାନେ ରିଙ୍ଗ ସେରେମୋନି, ସକାଳ ତାର ପୂଜା ପୂଜା କ'ଣ ହେଇଥିଲା, ରାତିରେ ଏନଗେଜମେଣ୍ଟ ରିଙ୍ଗ ସେରେମୋନି ହବ। ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ମୁଁ ରେଡି, ଟାଇମ୍ ବି ହେଲାଣି 6:30। ତ ଜୋତା ଫତା ପିନ୍ଧି ଆଉ ଟିକେ ପରେ ବାହାରିବା। ତ ହଁ, ଏବେ ତ ଟାଇମ୍ ହେଲା ପାଖାପାଖି 6:50। ତ ହଁ, ମୁଁ ବାର ବାର କହୁଛି ବାହାରି ସାରିଲିଣି, ତ ଏବେ ଜୋତା ଫତା ପିନ୍ଧି ଫୁଲ୍ ରେଡି। ତ ଏବେ ଯିବି ଆମର ଚକ୍ର ପାଖକୁ, ଚକ୍ର କଲ୍ କରିଥିଲି, ଚକ୍ର ଘର ପାଖରେ ବିନ୍ଦୁ ଅଛି, ଚକ୍ର ଅଛି, ତା ଘର ପାଖକୁ ଗଲା ପରେ ସେଇଠୁ ଯିବା କ'ଣ କେମିତି ସବୁ ଡିସାଇଡ଼ ହବ। ତ ଚାଲନ୍ତୁ ଯିବା ଲେଟ୍ ନ କରି ଚକ୍ର ପାଖକୁ। ତ ମୁଁ ତ ଆସି ପହଞ୍ଚିଥିଲି ଚକ୍ର ଘର ପାଖକୁ, ଚକ୍ର ପଡ଼ିଛି, ଫୋନ୍ କରି ଦେଖିବା ଆସିଲା ପରେ ଦେଖାଉଛି। ଆଉ ତ ଆମେ ଆସିଥିଲୁ ଚକ୍ର ଘରକୁ, ବିନ୍ଦୁ ସବୁ ରେଡି ହେଇକି ଆମେ ଚାଲୁଛେ ନା, ଆଉ କିଏ କିଏ ଯିବେ ସେଆଡ଼ୁ, ଦିନେଶ ରାକେଶ ନା, ଦିନେଶ ରାକେଶ, ଚାଲ ଯିବା, ପଛରେ ତ ଆସୁଛନ୍ତି, ବାହାରିକି ଯିବା ଆପଣ। ହଁ, ବାପା ଏଇନା ଫୋନ୍ କରିଥିଲେ, 8:30 ତ ରେଡି ହେଇଥିବୁ, ଆଉ ଗୋଟେ ବାହାଘର ଆସି ଯିବା, ଏଇଟା ସାରିକି ସେଠି ଯାଇଦେବ। ମୁଁ ଦେଖିଛି, ମୁଁ ଦେଖେଇଥିଲୁ ସେ ନବରେ ମିଛ। ଚାଲ ଯିବା, ଦିନେଶ କୁ ଫୋନ କରିଥିଲି, ଦିନେଶ ସେନା ଗୋଟେ ଜାଗାକୁ ଆସି ଆସିଲା ପରେ ଯିବା, ପହଞ୍ଚିଲି ଚାରି ଦିନ। ଆମେ ଆସିକି ଗୋଟେ ଜାଗାରେ ଭଞ୍ଜପୁରରେ ଠିଆ ହେଇଛୁ, ଦିନେଶ ଆସୁଛି, କହିଲା ହେଇଛୁ କଟନ ଖାଇ, ଆସିଲା ପରେ ଯିବା। ଚାଲ ଚାଲ ଯିବା, ଚାଲ ଯିବା ତ। ଆଜି ବାହା ହେଇଗଲା ଯେ।
ए किस हो डीजे फीजे बागर अरे ऑलमोस्ट बागर ना ऑलमोस्ट बागर ही Thank you.
ଆଣ୍ଟଲ ତ ଶୁଖିଲା ଦବ ନା ମତେ ତୁ ଦୁନା ଥିଲ ଏଇଟା ହଁ ଉପରେ କଣ ବାହାଘର ଚାଲିଛି ଉପରେ ତାହେଲେ ବାହାଘର ଚାଲିଛି ଉପରେ ତାହେଲେ ବାହାଘର ଚାଲିଛି ଇଏ ପଳେଇଲା କି ଅଙ୍କିତା ପଳେଇଲା ପଳେଇଛି ଉପରେ ବାହାଘର ଚାଲିଛି ମୁଁ ତ ଆସିକି ପହଞ୍ଚି ହେଇଥିଲି ଏଇନା କଣ ତାଙ୍କ ରିଙ୍ଗ ସେରିମନ୍ ତ 10:30 ହେଲା ରିଙ୍ଗ ସେରିମନ୍ ତ ହେଇନି ପୂଜା ଚାଲିଛି ତାହେଲେ ଦେଖିବା କଣ ହଉଛି ଦେଖା କରିଦେଇକି ନହେଲେ ପଳେଇବା ଆପଣ ଲେଟ୍ ବି ହେଲାଣି ଚାଲ ମାଛଟା ଯାଇକି ନନା ପଛରେ ଅଛି ନନା ପଛରେ ତ ମାଛଟା ଚେୟାର ଉପରେ ନନା ପଛରେ ଚେୟାର ଏଇଟା ବଡ଼ ମାଛ କି ଡାଲିଛି ଆମେ ଟିକେ ଥଣ୍ଡା ପିଇବା ବୋଲି ଦୀର୍ଘ 1.5 ଘଣ୍ଟା ହେଲାଣି ବୁଲୁଛୁ ଥଣ୍ଡାଟେ ପାଉନି 1.5 କିଲୋମିଟର ବେଶୀ 1.5 ଘଣ୍ଟା ହେଲାଣି ବୁଲୁଛେ 1,500 କିଲୋମିଟର ବୁଲି ସାରିଲେଣି ଚାଲ ସମ୍ବଲପୁର ଆଡ଼େ ଚାଲ ଦେଖିଲେ ଥଣ୍ଡା ଫଣ୍ଡା ଟିକେ ପିଇବା ଥଣ୍ଡା ପିଉଛୁ ଆମେ ନିମ୍ତ ତ ଏବେ ଟାଇମ୍ ପାଖାପାଖି 11:30 ଆସିକି ମୁଁ ଘରେ ପହଞ୍ଚିଗଲି ଥଣ୍ଡାଟେ ପିଇକି ଆସିଲି ମୁଁ କହିଲି ନ ପିଇଲେ ହଜମ ବି ହବନି ଆସିକି ଘରେ ପହଞ୍ଚିଗଲି ମିକୁକୁ ଛାଡ଼ିଲି ବାବା ଆମର କ'ଣ ବିନ୍ଦୁକୁ ଛାଡ଼ିଲି ଆସିକି ଘରେ ପହଞ୍ଚିଗଲିଣି ତ ଆଉ ହଁ ମନଲିସାର ଯେଉଁ କହୁଥିଲି ଏନଗେଜମେଣ୍ଟ ତାର ଏଇନା ପର୍ଯ୍ୟନ୍ତ ଏନଗେଜମେଣ୍ଟ ଚାଲିଛି ରାତିରେ ତାର ହେଉଛି କ'ଣ ମୁଁ ତ ଜାଣେନି ଯେଉଁ ତାଙ୍କର ରିଚୁଆଲ୍ ଥାଏ ତ କ'ଣ ଆଶୀର୍ବାଦ କରନ୍ତି ଏଇନା ପର୍ଯ୍ୟନ୍ତ ଆଶୀର୍ବାଦ ଚାଲିଥିଲା 11:30 ହେଲାଣି ଚାଲିଲି ମୁଁ କହିଲି ଆଉ ରହିଲେ ଲେଟ୍ ହେବ ଯଦି ମନଲିସା ଭିଡ଼ିଓ ଦେଖୁଛୁ
ତ ମୁଁ କ'ଣ କରିବି, ଲେଟ୍ ହେଲାଣି, ଚାଲି ଆସିଲି। ତ କେକ୍ ଫେକ୍ କାଟିକି ତମେ ଏନ୍ଜୟ କର, ଆଉ ଭଲ ଲାଗିଲା ଇନଭାଇଟ୍ କରିଥିଲୁ। ଆଉ ମୋର ଫାଷ୍ଟ ଗୋଟେ ସାଙ୍ଗ ଯାହାର ଏନଗେଜମେଣ୍ଟ ହେଲା, ତାପରେ ଆଉ ଗୋଟେ ସାଙ୍ଗର ବାହାଘର ବି ଆସୁଛି, ଆକୁ ଆପଣମାନେ ଦେଖିବେ ସେଇ ସାଙ୍ଗ ଆଉ ଗୋଟେ ସାଙ୍ଗର। ତ ସେ ହେଉଛି କଥା। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରିବେ। ଆଉ ମନେ ଆଉ ଥରେ କଂଗ୍ରାଚୁଲେସନ୍, ଜଲ୍ଦି ବାହାଘର ହେଇଯାଉ। ଆଉ କ'ଣ କହିବି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ କ'ଣ କହିବି, ରହିଲି, ଜୟ ଜଗନ୍ନାଥ।